ଆଲେ ସକି ଝରଣା ଆଲେ ସକି ମେଘା ଆଲେ ସକି ବିଜୁଳି ଚିମା ଆଜି ମୋ ଯୌବନର ପ୍ରଥମ କହୁଛ କାଲି ପଦାର୍ପଣ ଲୋକେ କହନ୍ତି ମଣିପୁର ରାଜା ସତ୍ୟବ୍ରତଙ୍କ ଏକମାତ୍ର କନ୍ୟା ମଣିକର୍ଣ୍ଣିକା କୁଆଡ଼େ ଭାରି ସୁନ୍ଦରୀ ହେଲା ସାକ୍ଷୀ ହେଲେ ସଙ୍ଗାତେ ଜିମା ଆଜି ନା ମୁଁ ତମମାନଙ୍କୁ କିଛି କହିବାକୁ ଚାହୁଁଛି ତମେ ମାନେ ମନ ଦେଇ ଶୁଣିବ ତ ତାହେଲେ ମନ ଦେଇ ଶୁଣି ନିଅ ଆନନ୍ଦ ମନେ ଆଶାୟ ଧୀରେ ସିରା ଜନନ୍ଦିନୀ ସଖୀଙ୍କୁ ଘେନି ସଙ୍ଗାତେ ମଣି କନିକା ସଜନୀ ତମେମାନେ ମୋତେ କିଛି କହିବା ପାଇଁ ଚାହୁଁଛ କି ସଖୀ ହେଲା
আরে এই যে মা হলো এই জানিছ না তুমাকে না শৈলপুরি কি সতারা হেলা হ্যাঁ তো হেলা আর এই বয়সরে কাণ হেছি জানিছ কোন কিলো জানি না না এই বয়সরে না তোমাকে প্রেম হয়ে যাইছিল না না মন ধ্যান দিয়ে প্রেম করিবাকু ইচ্ছা হেলা নগো Thank you.
ଆଲୋ ସଖୀ ମାନେ ସତରେ ତମର କିଛି କହିବା ପାଇଁ ସୁଯୋଗ ଦେଲି ବୋଲି ତମେ ମାନେ ଅନେକ କିଛି କହିଯାଉଛ। ଥାଉ ବାବା ଥାଉ, ତମମାନଙ୍କୁ ସେ ମିଠା କଥା ନା ସେତିକିରେ ଥାଉ। ହେଲେ ସଖୀ ଜେମା ଦେଖଲ ଆମର ଫୁଲ ଉଦ୍ୟାନ, ତା ସାଙ୍ଗରେ କେତେ ଯେ ଫୁଲ କୁସୁମ ହେଲା। ଆଉ ତମେ ଯେପରି କହିଲ ମୋ ବୟସ ସହଲ ପଡ଼ିକି ଏବେ ସତରକୁ ଛୁଇଁଲା। ଆଉ ସଖୀ ଜେମା ମୋ ସତର ବୟସରେ ମୋ ମନଟା ଏ ମୋ ହୃଦୟ ଗୌରବ ଫୁଲର ସେ ମୋ ଭ୍ରମରଟି ପାଇଁ କେତେ ଯେ ଛୁରୀ ମରୁଛି, ମୁଁ ସତରେ ତମମାନଙ୍କୁ କିଛି କହିପାରୁନି। ହେଲେ ଆଜି ଭାବିଛି ମୋ ମନର ସବୁ କଥାକୁ ତମମାନଙ୍କୁ ନିଶ୍ଚୟ ଖୋଲିକି କହିଦେବି। ହେଲେ ସଖୀ ତମମାନେ ମନ ଦେଇ ଶୁଣିବ ନା? ତାହେଲେ ମନ ଦେଇ ଶୁଣିବ। ରାଜପ୍ରସାଦକୁ ଫେରିଯିବା। ହେଲା ତାହେଲେ ଯିବା। ଲୋ ଯିବା।